ଭଙ୍ଗା ଦଦରା ଘରେ ଗଢ଼ା ଚାଲିଛି ସ୍ୱପ୍ନ। ସ୍ୱପ୍ନରେ ଡେଣା ଯୋଡ଼ି ଆକାଶରେ ଉଡ଼ିବାକୁ ମନ କରିଛନ୍ତି ଉପାନ୍ତ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅଞ୍ଚଳର ଦୁଇ ଭଉଣୀ ସସ୍ମିତା ଆଉ ଅନିତା। वाकिफ हूँ जलना मुझे आता है। बाजा बाला रे मादोल बाजा, गाई नाचुबे केड़े को मोजा, नाचुबे केड़े को मोजा। पिलाती दिनरु अभिनय और संगीत प्रति रुचि रखिथिवा एही दुई भौणी को पाई अभाव साजिछि बाधक। कांधो उपरे ପରିବାରର ଜଞ୍ଜାଳ ସତ୍ତ୍ୱେ ହୃଦୟରେ ବଞ୍ଚି ରହିଛି ଅଭିନୟ ଓ ସଙ୍ଗୀତ ପ୍ରତି ଆକର୍ଷଣ। କେବେ କାମ କରିବା ଭିତରେ ଉଭୟେ ଗୁଣୁଗୁଣୁ ହୋଇ ଗୀତକୁ ଆବୃତ୍ତି କରୁଛନ୍ତି ତ କେବେ ନିଜ ପିଲାଙ୍କୁ ଶିକ୍ଷା ଦେବା ଆଳରେ ପ୍ରଦର୍ଶିତ କରୁଛନ୍ତି ଅଭିନୟ ଓ ସଙ୍ଗୀତ ପ୍ରତି ଥିବା ଦୁର୍ବଳତା। କେବଳ ଏତିକିରେ ସୀମିତ ରହିଯାଇନାହାନ୍ତି ଅନିତା ପ୍ରଧାନ ଓ ସସ୍ମିତା ପ୍ରଧାନ। ଅଭାବୀ ଘରର ଦୁଆରବନ୍ଧ ଅତିକ୍ରମ କରି ପହଞ୍ଚିଛନ୍ତି ମଞ୍ଚ ଓ ଷ୍ଟୁଡ଼ିଓରେ। ହିନ୍ଦୀ ଓ ଦେଶିଆ ଭାଷାରେ ଗୀତ ଗାଇ ଛୁଇଁଛନ୍ତି ହୃଦୟ। ଭିଡ଼ିଓ ଆଲବମ୍ କରୁ କରୁ ଓଡ଼ିଆ ରିଏଲିଟି ଶୋରେ ଦେଖାଇଛନ୍ତି ଦକ୍ଷତାର ପରିଚୟ। ବ୍ଲକ ଜିଲ୍ଲା ଓ ରାଜ୍ୟସ୍ତରୀୟ ବହୁ ଅନୁଷ୍ଠାନରେ ନୃତ୍ୟ ଅଭିନୟ ଓ ଗୀତ ଗାଇ ହାସଲ କରିଛନ୍ତି ବହୁ ପଦକ ସାଙ୍ଗକୁ ପ୍ରଶଂସାପତ୍ର। ସୁଯୋଗ ମିଳିଲେ ଆଗକୁ ଯାଇ ନା କମାଇ ପାରିବୁ ବୋଲି କହନ୍ତି କଳାକାର ଏଇ ଦୁଇ ଭଉଣୀ। ମୁଁ ଗ୍ରାଜୁଏସନ୍ ସରେଇକି ଏବେ ମୋର ବିଡ଼ି କଣ୍ଟିନ୍ୟୁ ଚାଲିଛି। ମୁଁ ପଢ଼ାପଢ଼ି ସହ ସିଲେଇ ମେସିନ୍ ବି ମାନେ ଟିକେ ଟ୍ରାଏ କରୁଛି। ମୋ ଦିଦି ମୋତେ ଶିଖେଇ ଦେଇଛନ୍ତି। ଦୁଇ ପଇସା ମଧ୍ୟ ବାହାରୁଛି ମୋର ଖର୍ଚ୍ଚ ବାର୍ଚ୍ଚକୁ। ଲକ୍ଷ୍ୟ ତ ମୋର ଆଗକୁ ଅଛି ଗୋଟେ ଭଲ ଡ୍ୟାନ୍ସର କିମ୍ବା ସିଙ୍ଗର ହେବାର। ମାନେ ବାଧ୍ୟ ପରିସ୍ଥିତିରେ ଘରର ଟିକେ ଆର୍ଥିକ ଅବସ୍ଥା ବହୁତ ଖରାପ ଅଛି, ସେଇଥିପାଇଁ କି ମୁଁ ଏଇ କାମ କରୁଛି। କିନ୍ତୁ ସିଙ୍ଗିଂ ମୋର ପିଲାବେଳୁ ସ୍ୱପ୍ନଟା ରହିଯାଇଛି, ଆଉ ସେଇଟା ଧୀରେ ଧୀରେ ସିଙ୍ଗିଂର ଯେଉଁ ଟ୍ୟାଲେଣ୍ଟଟା ମୋର ଧୀରେ ଧୀରେ ଏବେ ମୁଁ ସ୍ୱପ୍ନକୁ ମାନେ ସାକାର କରିବାକୁ ଚାହୁଁଛି। ପେଟ ପାଟଣା ପାଇଁ ସିଲେଇକୁ ମାଧ୍ୟମ କରିଛନ୍ତି ଅନିତା ଓ ତାଙ୍କ ବଡ଼ ଭଉଣୀ ସସ୍ମିତା। ସସ୍ମିତା ବିବାହ ସତ୍ତ୍ୱେ ନିଜ ସାନ ଭଉଣୀଙ୍କ ସହ ମିଶି କୋଷାଗୁମୁଡ଼ା ବ୍ଲକ ଜାହାଜ ଭଟ୍ଟା ଗାଁର ଏକ ଭଡ଼ା ଘରେ ନିର୍ବାହ କରୁଛନ୍ତି ବୃତ୍ତି। ଦୁଇଟି ସିଲେଇ ମେସିନ୍ ଚଳାଇ ଯେଉଁ ଆୟ କରୁଛନ୍ତି ସେଥିରେ ପୋଷା ହେଉଛି ଦୁଇଟି ପରିବାର। ଅସୁସ୍ଥ ଶ୍ୱଶୁରଙ୍କ ଚିକିତ୍ସା ଦାୟିତ୍ୱ ମଧ୍ୟ ରହିଛି ସସ୍ମିତାଙ୍କ କାନ୍ଧରେ। ଅନିତାଙ୍କ କାନ୍ଧରେ ରହିଛି ମାଙ୍କୁ ଘର କାମରେ ସହଯୋଗ କରିବା ସହିତ ରୋଜଗାର କରିବାର ଦାୟ। ଏତେ ସବୁ ସଂଘର୍ଷ ପରେ ସ୍ୱପ୍ନ ପାଇଁ ସମୟ ବାହାର କରିବାରେ ଅନିତା ଓ ସସ୍ମିତା କରିନାହାନ୍ତି ହେଳା। ସଙ୍ଗୀତ ଶିକ୍ଷା ପାଇଁ ପାଖରେ ଅର୍ଥ ସମୟ ଓ ଅନୁଷ୍ଠାନ ନଥିବାରୁ ୟୁଟ୍ୟୁବକୁ ଗୁରୁ କରି ଶିଖିଛନ୍ତି ସ୍ୱର ଲୟ ଓ ତାଳର କୌଶଳ। ଆବଶ୍ୟକୀୟ ସହଯୋଗ ମିଳିଲେ ଗାଁର ଏହି ବଣମଲ୍ଲୀମାନେ ଆଗକୁ ଯିବେ ବୋଲି କହନ୍ତି ସ୍ଥାନୀୟ ବାସିନ୍ଦା। ଭଲ ସିଲାଉଛନ୍ତି, କମ୍ ଦାମରେ ସିଲାଉଛନ୍ତି, ବଢ଼ିଆ ସିଲାଉଛନ୍ତି ସସ୍ମିତା ଅନିତା। ଆହୁରି ଡ୍ୟାନ୍ସ ପ୍ରୋଗ୍ରାମରେ ଇଆଡ଼େ ସିଆଡ଼େ ଯାଉଛନ୍ତି, ଭଲରେ ମିଶା ତାଙ୍କର ହେଉଛି, ସବୁ ଦେଖାଶୁଣ କରୁଛୁ, ଆହୁରି ସବୁ ତାଙ୍କର ପରିବାର ପାଇଁ ସବୁ କରୁଛନ୍ତି। ଆହୁରି ସବୁ ପ୍ରକାରର ଦକ୍ଷତା ତାଙ୍କ ପାଖରେ ଥାଇ ମଧ୍ୟ ସେ ଠିକ୍ ଭାବରେ ପରିଚାଳିତ ହୋଇପାରୁନାହାନ୍ତି,
କାରଣ ହେଉଛି ତାଙ୍କର ଆର୍ଥିକ ସ୍ୱଚ୍ଛଳତା ନାହିଁ। ସେଥିପାଇଁ ତାଙ୍କୁ ଯଦି କିଛି ଆର୍ଥିକ ସହାୟତା ମିଳନ୍ତା ତାହେଲେ ସେ ଆହୁରି ଉନ୍ନତ କରିପାରନ୍ତେ। ଶ୍ରମରୁ ସଞ୍ଚୟ କରି ଅଭିନୟ କରିବାର ସ୍ୱପ୍ନ ଦେଖୁଥିବା ଏହି ଦୁଇ ଭଉଣୀ ସରକାରୀ ସହଯୋଗ ପାଇଲେ ଅଞ୍ଚଳ ପାଇଁ ଆଣିପାରନ୍ତେ ଗର୍ବ। ନବରଙ୍ଗପୁର ଡାବୁଗାଁରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। कुछ भी नहीं तेरी मेरी कहानी है, एक प्यार का नगमा है। जदि आपण को आम वीडियो टी भल लगला तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।